ଆହୁରି ଆଟଲିଷ୍ଟ 20-25 ବର୍ଷ ଥିଲା ମୋର କ୍ୟାରିୟର କିନ୍ତୁ ଏ ବୟସରେ କ୍ୟାରିୟରଟା ଚେଞ୍ଜ କରିବା ମୁଁ ତ ରାଜନୀତିକୁ କ୍ୟାରିୟର ଦେଖୁନି କ୍ୟାରିୟର ଛାଡ଼ିଦେବାଟା କଷ୍ଟ ଡିସିସନ୍ ମନ୍ତ୍ରୀ କଥା ସମସ୍ତଙ୍କର ବଟ୍ ଯଦି ସେବା କରିବାର ଅଛି କି ସାକ୍ରିଫାଇସ୍ କରିବା ରାଜି ଅଛନ୍ତି ହଁ ବାବାଙ୍କ ସହିତ ନ ପଚାରି ମୁଁ ବାବାଙ୍କ ବିନା ପରମିଶନ କିଛି କରିନି ଆଉ ମୋ ମା ମୋ ବାବା ଆଗ ତାଙ୍କୁ ବି ପଚାରିଲି ସେ କେବେଠୁ କହିଲେଣି ଯେ ତୁ ହଇରାଣ ହେଉଛୁ ଆମେ ଦେଖୁଛୁ ଚାକିରିରେ ଅଧା ଟାଇମ୍ ଏଠି ଅଧା ଟାଇମ୍ ରେଷ୍ଟ ବିଲକୁଲ ନାହିଁ କାମ କରି କରି ଚାଲିଛୁ କାହିଁକି ନା ସେ ପୁରା ସେବାରେ ଲାଗିଛୁ ମାନେ ବାବାଙ୍କୁ ଅସିବେଶ ହେଇଛୁ ଅସି ଫୁଲ୍ ଟାଇମ୍ ଦେଇପାରିବେ ନ ଦେଇପାରିବେ ତାକୁ ବି ରେଷ୍ଟ ଦରକାର ନାଇଁ ବାବା ଛିଡ଼ା ହେବେନି ବାବା ସେଇଟା ଅସି ସେ ଯେତିକି ଦେଲେଣି ଆମର କର୍ତ୍ତବ୍ୟ ହେଲେ ତାଙ୍କୁ ରେଷ୍ଟ ଦେବା ଗୁରୁତ୍ୱପୂର୍ଣ୍ଣ ମୋ ନେତା ଯେତିକି ହେବାକୁ ଚାହୁଁଛନ୍ତି ସେବା କରିବାକୁ ଚାହୁଁଛନ୍ତି ଯଦି ଆମ ଜଟଣୀବାସୀ ଜଟଣୀବାସୀଙ୍କର ଭୋଟିଂ ଷ୍ଟାଇଲ୍ ବହୁତ ରହିବା ସେମାନେ ପର୍ସନାଲିଟି ଦେଖିକି ଯିଏ ଜେନୁଇନ୍ ଲୋକ ଜେନୁଇନ୍ ତାଙ୍କ ସେବା କରିବେ ନହେଲେ ଫ୍ଲୋରେ ଭୋଟ ଦେଖନ୍ତୁ ଦେଖନ୍ତୁ ଏ ଜୋନ୍ଟା ଯାକ ବିଜେଡ଼ି କି ଅଲଗାକୁ ଆସିବା କିନ୍ତୁ ସେଇଠୁ ଗୋଟେ ବ୍ୟକ୍ତିତ୍ୱ ଉଠୁଛନ୍ତି ଚାହିଁଥିଲେ ତାଙ୍କୁ ବି ଦାବି ଦେଇପାରିଥାନ୍ତେ ଦାବି ପାରିଲେନି ଭୋଟିଂ ଷ୍ଟାଇଲ୍ ତାଙ୍କର ଅଲଗା ଭାବିକି ଦିଅନ୍ତି ଲୋକ ଦେଖିକି ଦିଅନ୍ତି ପର୍ସନାଲିଟି ଦେଖିକି ଦିଅନ୍ତି କିଏ ସେବା କରିପାରିବ ତ ଆମ ସମସ୍ତେ ଡିସିସନ୍ ତ କ'ଣ ନେଇଥିଲେ ଯଦି ମୋତେ ଯାହା ରୋଲ୍ ଦିଆଯିବ ମୋର ରୋଲ୍ ପ୍ରାଇମେରିଲି ଅଛି ଯେ ବାବାଙ୍କ ଭଳିଆ ଯେମିତି ନନ୍ଷ୍ଟପ୍ ସେବା କରିଥିଲି ମୁଁ ସେ ସେବା କରିବି ମୋତେ ନେତା ଲିଡର୍ ପୋଷ୍ଟ ମୁଁ ଟୋଟାଲି ଇଣ୍ଟରେଷ୍ଟେଡ଼୍ ନୁହଁ ମୁଁ ବହୁତ ମୁଁ ଅଲରେଡ଼ି ଏତେ ଭଲ ପୋଷ୍ଟରେ ଅଛି କମାଣ୍ଡର୍ ଅଛି ମୁଁ କମାଣ୍ଡ କରିଛି ମୁଁ ଲିଡର୍ ହେଇକି ଅଛି 10 ବର୍ଷ ହେଲାଣି ମୁଁ ସୋଲ୍ ଆଣ୍ଡ ସୋଲ୍ ଲିଡର୍ ମୋ ଜାହାଜର ତ ଲିଡରସିପ୍ଟା ଗୋଟେ କିଛି ଗୋଟେ ନଶା ନୁହଁ ମୋ ପାଇଁ ନହେଲେ ନାହିଁ କିନ୍ତୁ ମୁଁ ଗୋଟେ ବହୁତ ଭଲ ସେବକ ହେଇପାରିବି ସର୍ଭିସ୍ ଦେଇପାରିବି ଗୋଟେ ଜୁନିୟର୍ ହେଇପାରିବି ତାଙ୍କ ଆଡ଼ରେ ବହୁତ ଅନେଷ୍ଟଲି କାମ କରିପାରିବି ଯେଉଁଠି ଅନେଷ୍ଟଲି ନାହିଁ ସେଠି ଉଠେଇବି କେବେ ତ ଲିଡରସିପ୍ ଯାହା ବି ସିଲେକ୍ଟ କରିବି ମୋର ସେଥିରେ କିଛି ଇସ୍ୟୁ ଅନୁମାନ ଅଛି ମୋତେ କଂଗ୍ରେସ ପାର୍ଟିକୁ ଯଦି ଆମେ ହିଷ୍ଟ୍ରିକୁ ପସନ୍ଦ କରୁଛେ ପଢ଼ିଛେ ଯଦି ଆମେ ତାକୁ ସମ୍ମାନ ଦେଉଛେ ହିଷ୍ଟ୍ରିକୁ ତାହେଲେ ଏଭଳିଆ ପାର୍ଟିକୁ କେବେ ବି ଅସମ୍ମାନ କରିବାର ଉଚିତ ନୁହଁ 200 ବର୍ଷ ଲଢ଼ିକି ଧୀରେ ଧୀରେ ଲଢ଼ିକି ଯେତେବେଳେ କିଛି ଆମ ପାଖେ ନଥିଲା ପାୱାର ସେମାନେ ଆମକୁ ସ୍ୱାଧୀନତା ଦେଇଥିଲେ କେବେ ଭୁଲିବାନି ତାପରେ ବି 60 ବର୍ଷ ସେମାନେ କାମ କରୁଛନ୍ତି ଆମ ବଜେଟ୍ ଯଦି ଆପଣ ଦେଖିବେ 1947ର ବଜେଟ୍ ଆଉ 2014ର ବଜେଟ୍ ସେ ଗ୍ରୋଥଟାକୁ ମନେ ହେଇଯିବ ଗୋଟେ ଗଭର୍ଣ୍ଣାନ୍ସ ଦରକାର ତାପରେ ଲିଡରସିପ୍ ଦରକାର କ୍ୱାଲିଟି ଅଫ୍ ଲିଡରସିପ୍ ସେ ଯେଉଁ ବଜେଟ୍ ଆଜି ଆମେ ଖର୍ଚ୍ଚ କରିଦେଉଛେ କି ଆମେ $2 ବିଲିୟନ୍ର ଇକୋନୋମି ହେଇଯିବା ଆଗକୁ ଏଇସବୁ ଯେଉଁ କଥା କହୁଛୁ ସେଇଟା ମୁଁ ଗୋଟେ ଆଖି ମଝିଲେ ହେଇଯାଏ ସେ ପ୍ରୋସେସ୍ ତ କିଏ ଗୋଟେ ପ୍ରୋସେସ୍କୁ ଏଇ ଯାଇକି ଆଣିଛନ୍ତି ଏବେ ଆଉ ଗୋଟେ ପାର୍ଟି କେ ଟେକ୍ ଅପ୍ରେ ଆପଣ କେଉଁ ବର୍ଷ ଆହୁରି ଭଲ କି ମନା ତ ସେ ଯାଇକି ଆଣିଲା କି ଯଦି ଆମେ ସେଇସବୁ ଜିନିଷକୁ ରେସ୍ପେକ୍ଟ ଦେବାନି ତାହେଲେ ଆମେ ମା ବାପାଙ୍କୁ ରେସ୍ପେକ୍ଟ ଦେବାନି କାର୍ଯ୍ୟ ଆମର ଯେଉଁ ଗୁରୁଜନ ଯେଉଁ ହିଷ୍ଟ୍ରି ଅଛି ହିଷ୍ଟ୍ରିକୁ ବୁଲିଥିବା ସେମାନେ ସବୁ ଗୋଟେ ପ୍ରୋସେସ୍ ହେଇକି ଡେଭଲପ୍ ହେଇକି ଆସିଛି ଗୋଟେ ଥରରେ ତ ଆମେ ଇଭଲ୍ୟୁସନ୍ ହେଇନି ମାଙ୍କଡ଼ ହ୍ୟୁମାନ୍ ତ ହେଇଗଲେନି ଏତେ ହଜାର ହଜାର ବର୍ଷ ସେମିତି ଇଟ୍ସ ଅ ପ୍ରୋସେସ୍ କେବେ ତାଙ୍କୁ ଅସମ୍ମାନ କରିବାଟା ଉଚିତ ନୁହଁ ଏତେ ବର୍ଷ ଯିଏ ରାଜନୀତି ରହିବ କିଛି ନା କିଛି ଭୁଲ ହେବ କିଛି ନା କିଛି ଦୁର୍ନୀତି ହେବ ଠିକ୍ ଅଛି ବଟ୍ ପଜିଟିଭ୍ ଯେଉଁଟା ଦେଖନ୍ତୁ ପଜିଟିଭ୍ କେତେ ଆସୁଛି ତ ଆମେ କେଉଁ ପାର୍ଟିକୁ ଅସମ୍ମାନ କରିବାଟା ଉଚିତ ନୁହଁ କେଉଁ ଲିଡରସିପ୍କୁ କରିବା ଉଚିତ ନୁହଁ ପ୍ରେଜେଣ୍ଟ ଲିଡରସିପ୍ ଭଲ କରିଥାଇପାରନ୍ତି କି ମନା କରୁନାହାନ୍ତି ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ 24 ବର୍ଷ ହେଇଗଲାଣି ଗୋଟେ ବ୍ୟକ୍ତିକୁ ଭୋଟ ଦେଉଛନ୍ତି କିଛି ତ ଭଲ ବକ୍ତବ୍ୟ ଦେଉଥିଲେ ତ ସେସବୁ ବ୍ୟକ୍ତିତ୍ୱକୁ ନେଇକି ଆମେ ଷ୍ଟଡି କରୁଛୁ ମୁଁ କେଉଁ ଡେଫିନେଟିଭ୍ ପାର୍ଟିକୁ ଏପର୍ଯ୍ୟନ୍ତ ବି ମୁଁ ମାନେ ମାନେ ବହୁତ ହୃଦୟ ସେ ଭଲ ପାଇ ଯାଇଛି ସେମିତି ହେଇନି କାହିଁକି ସବୁ ଦଳ ଟିକେ ଦୁର୍ନୀତି ରହୁଛି କିଛିଟା ଭୁଲ ଡିସିସନ୍ସ ରହୁଛି ତ ମେଜରିଟି କିଏ ଲୋକଙ୍କ ସାଥିରେ ଅଛି ଆମେ ତା ବିଷୟରେ ଭାବିବା ଦରକାର ଏ ଯେଉଁ ଗୋଷ୍ଠୀ କେନ୍ଦ୍ର ଯେଉଁ ଚାଲିଛି ଯେଉଁ ଇନ୍ଫାଇଟିଂ ହେଇକି ଦଳକୁ ନଷ୍ଟ କରିଦେଉଛନ୍ତି ଦଳର ଇମେଜକୁ ଖରାପ କରିଦେଉଛନ୍ତି ଦଳକୁ ଭଲ ପାଉଥିବେ ଯଦି ଏଇସବୁ କାମ କରନ୍ତିନି ଏଇଭଳିଆ ଜିନିଷ ବି ଯୋଡ଼ୁଥିବା ଆମେ ସେଇଠି ପସନ୍ଦ କରିବୁନି ମୁଁ ମୋର ସର୍ଟ ଲିଷ୍ଟ କରିଛି 5 ବର୍ଷ ହେଲାଣି ଆମେ ସମସ୍ତେ ଏଜୁକେଟେଡ଼୍ କିଛି ନା କିଛି ଆମେ ପଢ଼ିଛେ ଜାଣିଛେ ମେଚ୍ୟୁରିଟି ଆସୁଛି ତ ଆମେ ମାର୍କ କରୁଛୁ ସବୁ ଦଳକୁ ମାର୍କ କରୁଛି ସବୁ ଲିଡରସିପ୍କୁ ମାର୍କ କରୁଛି ଓଡ଼ିଶାର କିଏ କିଏ ଓଡ଼ିଶାକୁ ନ୍ୟାସନାଲ୍ ଲେଭେଲ୍ରେ ରିପ୍ରେଜେଣ୍ଟ ଭଲରେ କରିପାରୁଛନ୍ତି କିଏ ନାଁ କରୁଛନ୍ତି କେଉଁଠୁ ମାନେ ମୁଁ ଯଦି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରୁଛି କି ମୋତେ ଯେତେବେଳେ ଇଣ୍ଟରନ୍ୟାସନାଲ୍ କନଫରେନ୍ସ କି ପ୍ରୋଗ୍ରାମ୍ସରେ ଡାକିକି ମୁଁ ଯେତେବେଳେ ଦୀପଦ ମୋ ନିଜକୁ ଓଡ଼ିଆ ବାବଦରେ ଇଣ୍ଟ୍ରୋଡ୍ୟୁସ୍ କରୁଛି ତ କ'ଣ ରିଆକ୍ସନ୍ ଆସୁଛି କେଉଁ ଲିଡର୍ ବିଷୟରେ ଲୋକ କଥା ହେଉଛନ୍ତି ନନ୍ ଇଣ୍ଡିଆନ୍ସ ଏନ୍ଆର୍ଆଇଜ୍ ମାନେ କେଉଁ ଲିଡର୍ ଓଡ଼ିଆକୁ ଚିହ୍ନି ପାରୁଛନ୍ତି ତ ସେଇଥିରୁ ମୁଁ ଗେଜ୍ କରୁଛି ଯେ କିଏ ଆକ୍ଚୁଆଲି ପହଞ୍ଚି ପାରୁଛି ଲୋକଙ୍କ ମନରେ ସେବାକୁ ନ କରି ପହଞ୍ଚି ପାରୁଛି କିନ୍ତୁ ମନରେ ପହଞ୍ଚୁଛନ୍ତି ତ ତା ମାନେ ସେଇ କିଏ ତ କିଏ ଠିକ୍ ଅଛି ମୁଁ ଜାଣିଛି ମୋ ଲିଷ୍ଟ ହିସାବରେ ୱାନ୍ସ ମୋ ରେଜିଗ୍ନେସନ୍ ଆକ୍ସେପ୍ଟ ହେଇଗଲା
definitely ମୁଁ ଡିକ୍ଲେୟାର କରିବି।